ଏବେ ଆମେ ଆସି ପହଞ୍ଚିଛୁ ଚୌଦ୍ୱାରର ଐତିହାସିକ କାଗଜକଳ ଥିବା ଏହି ସ୍ଥାନରେ, ଯେଉଁଠି 19 ବର୍ଷ ହେଲା କାଗଜକଳ ବନ୍ଦ ହୋଇପଡ଼ିଛି। 94 ମସିହାରେ ଏଇ ଯେଉଁ ଲିଜ୍ ଜମିଟାକୁ ସେଲ୍ ଡିଡ୍ କରାଗଲା, ଚଞ୍ଚକତା କରିକି ଆକୁ ଜଣେ ଶିଳ୍ପପତି ନିଜ ନାଁରେ କରି ନେଇଛନ୍ତି। ବିଜେଡି ତୁଙ୍ଗ ନେତାମାନେ ବି କହିଛନ୍ତି ଖଡ଼ ଖଡ଼ କରି ବିକିଦେବେ। ମୋ ବାପା ଆଜି ହରେଇଥିବା ଭିଟା ମାଟିକି ଆଜି ବିକିଦେବାକୁ ବସିଛନ୍ତି। ଏ ବାପା ପୁଅ 14ଟା ପୁରା ଟୋଟାଲି ଖାଇଦେଲେ ଭାଇ, 20 ବର୍ଷ ହେଇଗଲା। ଏଠି ଆମକୁ ସରକାର ମାଗିକିଆ କରିଦେଲା, ସିଲଭର ଥାଳି ଧରେଇଦେଲା, ସେଥିରେ ଟଙ୍କିକିଆ ଚାଉଳ ଗହମ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଏଠି ଚାଲିବ କମ୍ପାନୀ, କାରଖାନା ପାଇଁ ହିଁ ଜମି ଦେଇଥିଲେ ଭବିଷ୍ୟତରେ ତାଙ୍କ ପିଲା ଛୁଆଙ୍କ ପାଇଁ। ଆମେ ଗଢିଛୁ ସରକାର, କିନ୍ତୁ ରୋଜଗାର ବାଟ କିଛି ନାହିଁ। ଯେ ଲୋକଙ୍କ ଜମି ସୁରକ୍ଷିତ ରଖାଯାଉ, ସରକାର ତାକୁ ହାତକୁ ଆଣନ୍ତୁ। ସରକାରଙ୍କର ଆନ୍ତରିକତା ନାହିଁ, ଏଠି ଆମେ ହଜାରେ ବାଡ଼େଇଲେ କିଛି ହବ ନାହିଁ। ଆମର ଦାବି ଏଠି ଶିଳ୍ପ କରାଯାଉ। ଆମର ଗୋଟିଏ ଡାକରା, କମ୍ପାନୀ ନ କରିବ ତ ଜାଗା ଛାଡ଼। ଚୌଦ୍ୱାରରୁ ଦେଖନ୍ତୁ ମହାପଞ୍ଚାୟତ, ଶିଳ୍ପ ନାହିଁ ତ ଜମି ଫେରାଅ। ରବିବାର 8:00 ରାତିରେ।